ତିନି ବର୍ଷରେ ଶ୍ରୀମନ୍ଦିରକୁ ମିଳିଛି 113 କୋଟିର ଦାନ। ପୁରୀରେ ଶ୍ରୀଜଗନ୍ନାଥଙ୍କ ହୁଣ୍ଡିରୁ କେତେ ଟଙ୍କା ଆଦାୟ ହେଉଛି ସେ ନେଇ ବିଧାନସଭାରେ ବିସ୍ତୃତ ତଥ୍ୟ ଆସିଛି। 2021-2024 ଏହି ତିନି ବର୍ଷ ମଧ୍ୟରେ ହୁଣ୍ଡି ସମେତ ବିଭିନ୍ନ ସୂତ୍ରରୁ ଜଗନ୍ନାଥ ମନ୍ଦିରକୁ ଆସିଛି 113,02,55,899 ଟଙ୍କା। 2021-22 ଜଗନ୍ନାଥଙ୍କ ହୁଣ୍ଡିରୁ 8,23,13,000 ଟଙ୍କା ମିଳିଥିବା ବେଳେ 2022-23 15,46,17,000 ଓ 2023-24 16,92,36,000 ଟଙ୍କା ମିଳିଛି। ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଜଗନ୍ନାଥ ମନ୍ଦିରକୁ 2021-22 6,83,31,000 ଟଙ୍କା 2022-23 30,72,37,000 ଓ 2023-24 22,24,39,000 ଟଙ୍କା ମିଳିଛି। ଅନ୍ୟାନ୍ୟ ସୂତ୍ରରୁ ଜଗନ୍ନାଥ ମନ୍ଦିରକୁ ଏହି ତିନି ବର୍ଷରେ ଯଥାକ୍ରମେ 2,25,31,000 4,62,00,000 ଓ 5,63,57,000 ଟଙ୍କା ମିଳିଛି। ବିଧାନସଭାରେ ଏହି ଲିଖିତ ଉତ୍ତର ରଖିଛନ୍ତି ଆଇନମନ୍ତ୍ରୀ ପ୍ରିଥୀରାଜ ହରିଚନ୍ଦନ। ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟ, ବିଭିନ୍ନ ସୂତ୍ରରେ ପୁରୀ ଶ୍ରୀମନ୍ଦିରକୁ ଯାହା ସବୁ ଅର୍ଥରାଶି ମିଳିଛି ସେ ବାବଦରେ ଆଜି ଗୃହରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଛନ୍ତି। ମୋଟାମୋଟି ଯଦି ଆମେ କହିବା, ଇଏ କେତେ ଦିନର ବା କେତେ ବର୍ଷର ତଥ୍ୟ ରଖାଯାଇଛି, ସବୁଠୁ ଅଧିକ କେଉଁ ବର୍ଷ ବା କେଉଁ ମସିହାରେ ସବୁଠୁ ଅଧିକ ଟଙ୍କା ମିଳିଛି ଶ୍ରୀମନ୍ଦିରକୁ, କ'ଣ ଏ ବାବଦରେ ଖବର ହେଉଛି? ଦେଖନ୍ତୁ ନିବେଦିତା, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ଭିତରେ ବା ସେହି ସମୟରେ ହୁଣ୍ଡିରେ କିଛି ଦାନ ଅର୍ଥ ଦେଇଥାନ୍ତି ବା ହୁଣ୍ଡିରେ କିଛି ପଇସା ପକାଇଥାନ୍ତି। ତ ସମସ୍ତଙ୍କ ମନରେ ଆଗ୍ରହ ଥାଏ, ଉତ୍କଣ୍ଠା ଥାଏ ଯେ ଜଗନ୍ନାଥଙ୍କ ହୁଣ୍ଡିରେ କେତେ ଟଙ୍କା ପଡ଼ୁଛି, ଦିନକୁ ତା'ର ପରିମାଣ କେତେ ଏବଂ ବାର୍ଷିକ ପରିମାଣ କେତେ, ତାକୁ ନେଇ ଗୋଟେ ଆଗ୍ରହ ଉତ୍କଣ୍ଠା ଥାଏ। ଏବଂ ସେହି ପ୍ରଶ୍ନ ଆଜି ବିଧାନସଭାରେ ପଚରା ଯାଇଥିଲା ଏବଂ ବିଧାନସଭାରେ ଆଇନ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, 3 ବର୍ଷରେ 113 କୋଟି ଟଙ୍କା ଜଗନ୍ନାଥ ହୁଣ୍ଡିରେ ପଡ଼ିଛି ବା ଅନ୍ୟାନ୍ୟ ସୂତ୍ରରୁ ମଧ୍ୟ ଆସିଛି। ଏବଂ ତା ସହିତ ଯେଉଁ କୁହାଯାଉଛି, ଯଦି ଆପଣ ଦେଖିବେ ହୁଣ୍ଡିରେ, ବିଶେଷ କରି ଜଗନ୍ନାଥ ହୁଣ୍ଡିରେ 2021-22 8 କୋଟି ଟଙ୍କା ପଡ଼ିଥିଲା, ସେହିଭଳି 2022-23 15 କୋଟି ଟଙ୍କା ପଡ଼ିଥିଲା ଏବଂ 23-24 16 କୋଟି ଟଙ୍କା ମିଳିଥିଲା ହୁଣ୍ଡିରୁ। ଏବଂ ଯଦି ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଯେଉଁ ଜଗନ୍ନାଥ ମନ୍ଦିରକୁ ଯେଉଁ ଦାନ ଅର୍ଥ ଆସିଛି, ତା'ର ଯେଉଁ ପରିମାଣକୁ ଯଦି ଦେଖିବେ, ତ 21-22 6 କୋଟି ଟଙ୍କା ଆସିଥିଲା ଜଗନ୍ନାଥ ମନ୍ଦିରକୁ, ସେହିଭଳି 22-23 30 କୋଟି ଏବଂ 23-24 22 କୋଟି। ସେହିଭଳି ଅନ୍ୟାନ୍ୟ ସୂତ୍ରରୁ ଯେଉଁ ଦାନ ଅର୍ଥ ଆସେ, ତା'ର ଯେଉଁ ପରିମାଣକୁ ଯଦି ଆପଣ ଦେଖିବେ, ତ 21-22 2 କୋଟି ଏବଂ ସେହିଭଳି 22-23 4 କୋଟି ଏବଂ 2023-24 5 କୋଟି। ଏହିଭଳି ଭାବରେ 113 କୋଟି ଟଙ୍କା ଜଗନ୍ନାଥ ମନ୍ଦିରକୁ ଆସିଛି ଏବଂ ସେଇ ଯେଉଁ ଟଙ୍କା ଆସିଛି, ତାକୁ ବିଭିନ୍ନ ବାଟରେ ଜଗନ୍ନାଥଙ୍କର ଯେଉଁ ବିଭିନ୍ନ ସେବା ରହିଛି ବା ଜଗନ୍ନାଥ ଯାହା କାର୍ଯ୍ୟ ରହିଛି, ସେ ବାଟରେ ଖର୍ଚ୍ଚ କରାଯାଇଛି, ଏକଥା ମଧ୍ୟ କୁହାଯାଇଛି। ନିଶ୍ଚୟ ଯେଉଁ ସମସ୍ତଙ୍କର ଆଗ୍ରହ ଉତ୍କଣ୍ଠା ଥାଏ, ତା'ର ଯେତେବେଳେ ଉତ୍ତର ଆଜି ଆସିଛି ବିଧାନସଭାରେ, ନିହାତି ଲୋକଙ୍କର ଯେଉଁ ଉତ୍କଣ୍ଠା ଯେଉଁ ଥିଲା ତାହା ଦୂର ହୋଇଥିବ ଆମେ ଆଶା ରଖିବା। ଏବଂ ଜଗନ୍ନାଥ ମନ୍ଦିରକୁ ଯେଉଁ ଟଙ୍କା ଆସୁଛି, ତା'ର ମଧ୍ୟ ହିସାବ କିତାବ ରୁହେ। ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ସବୁ ହିସାବ କିତାବ ରଖେ ଏବଂ କିଭଳି ଜଗନ୍ନାଥ ମନ୍ଦିରକୁ ଯେଉଁ ଟଙ୍କା ଆସୁଛି ତାହା ଜଗନ୍ନାଥ ସେବା ଲାଗିପାରିବ, ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସେସବୁ ଦାୟିତ୍ୱ ନେଇଛି। ତ ଏଇ ଯେଉଁ 113 କୋଟି ଟଙ୍କା ଆସିଛି, ଏ 113 କୋଟି ଟଙ୍କା ଜଗନ୍ନାଥ ସେବାରେ କିଭଳି ଲାଗିବ, ସେ ନେଇ ମଧ୍ୟ ଜଗନ୍ନାଥ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ନିବେଦିତା, ଭାବରେ ଦିବ୍ୟ, ଯେ ସମସ୍ତଙ୍କର ଉତ୍କଣ୍ଠା ଥାଏ ଯେ କେତେ ପ୍ରତିଦିନ କେତେ ମହାପ୍ରଭୁଙ୍କ ହୁଣ୍ଡି ବାକ୍ସକୁ କେତେ ଟଙ୍କା ଆସୁଛି, କେତେ ଦାନ ଅର୍ଥ ଆସୁଛି, ଇଏ ତମାମ କଥା ଜାଣିବା ପାଇଁ ଇଣ୍ଟରେଷ୍ଟ ଥାଏ ଏବଂ ସମସ୍ତଙ୍କର ଉତ୍ସାହ ଥାଏ। ଆମେ ଆଶା ନିହାତି ଭାବରେ କରିବା ଯେ ଆଜି ଯେତେବେଳେ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଏହାର ଉତ୍ତର ରଖିଛନ୍ତି, କମ୍ସେ କମ୍ ସମସ୍ତେ ଜାଣିବାକୁ ପାଇଥିବେ ଯେ ମହାପ୍ରଭୁଙ୍କୁ ବାସ୍ତବିକ କେତେ ଟଙ୍କା ଦାନ ଆକାରରେ ଆସୁଛି ଏବଂ ସର୍ବମୋଟ 113 କୋଟି ଟଙ୍କାର 113 କୋଟି ଟଙ୍କାର ଅର୍ଥ ଆସିଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।